ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ମତଦାତା। ଜଗନ୍ନାଥ ପ୍ରସାଦ ବ୍ଲକର ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଏହାର ଶେଷାଂଶରେ ପହଞ୍ଚିଛନ୍ତି, ଅର୍ଥାତ୍ ସମୟ ପ୍ରାୟ ଗୋଟାଏକୁ ଆଉ ଖୁବ୍ କମ୍ ସମୟ ରହିଛି। କିନ୍ତୁ ଦେଖିବାକୁ ମିଳିଛି ମତଦାତାମାନଙ୍କର ଲମ୍ବା ଲାଇନ୍, ଦୀର୍ଘ ସମୟ ଧରି ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ମତ ଦେବା ପାଇଁ। ମହିଳାମାନେ ଏଠାରେ ବହୁ ସଂଖ୍ୟା ରହିଛନ୍ତି ଏବଂ ସେମାନେ ସେମାନଙ୍କ ନିଜ ମତ ଦେବେ ବୋଲି ସେଠି ବହୁ ସମୟ ଧରି ଠିଆ ହୋଇଛନ୍ତି। ତାହେଲେ ଆସନ୍ତୁ ସେମାନେ ପ୍ରତିକ୍ରିୟା ନେବା କ'ଣ ରହିଛି, ଏମା କ'ଣ କହିବେ, କେତେବେଳୁ ଆପଣ ଠିଆ ହୋଇଛନ୍ତି, ଭୋଟ୍ ଦେବାକୁ ଆସିଛନ୍ତି? ଆମେ ଭୋଟ୍ ଦେବୁ କେତେବେଳୁ, ସାତଟା ବେଳୁ, ସକାଳ ସାତଟା ବେଳୁ ଆସି ଛିଡ଼ା ହୋଇଛୁ। ଆମେ ଏବେ ପର୍ଯ୍ୟନ୍ତ ଭୋଟ୍ ଦେଇପାରୁନୁ, ଆମ ଗାଁକୁ କିଛି ନ ଆୟା ଯୋଗୁଁ ଆମେ ଆଜି ଆସିକରି ଭୋଟ୍ରେ ପ୍ରସ୍ତୁତ ଅଛୁ ଦେବା ପାଇଁ, ସମସ୍ତେ ଅଛୁ। ଆଜି କନ୍ଧୁନେଇ ମନ୍ଦିର ପାଇଁ ରାସ୍ତାଟିଏ ନାହିଁ, ତେଲିବନ୍ଧରେ ପାଣି ପୁରା ନେଳିଆ ପଚକା ହୋଇ ରହିଛି, ପାଉଛଟିଏ ନାହିଁ, ଘରେ ବି ପାଉଛଟିଏ ନାହିଁ, କି ଗାଧୋଇବା ପାଇଁ ଲୁଗା ପାଳିବା ପାଇଁ ଘର ଗୋଟେ ନାହିଁ ଗାଁରେ, କି କିଛି ନାହିଁ। ବହୁତ ଅସୁବିଧା ଆମ ଗାଁ ଲେଡ଼ିଜ୍ମାନେ ଚଳିବା ପାଇଁ, ଗାଧୋଇବା ପାଇଁ, କିଏ କାହା ବାଡ଼ ବୁଝିବ, କିଏ ରାସ୍ତା କଣ୍ଟା ପକାଇବ, କନ୍ଧୁନେଇ ରାସ୍ତା ପାଇଁ ଟିକିଏ ହେଲେ ବି ରାସ୍ତା ନାହିଁ ଯିବା ପାଇଁ, କି ପୋଖରୀରେ ଗାଧୋଇବା ପାଇଁ ରାସ୍ତା ନାହିଁ, ପଥର ଖଣ୍ଡାଏ ପକାଇ ଦିଅଲେ କିଏ ନେଇ ପାଣି ଭିତରେ ଫିଙ୍ଗୁଛି, କାହା ରାସ୍ତାରେ ଯିବ, କିଏ କଣ୍ଟା ଫିଙ୍ଗୁଛି, କିଏ ବାଡ଼ ବୁଝୁଛି, ସବୁ ଅସୁବିଧା ଆମ ଗାଁରେ ବହୁତରେ ଚଳୁଛନ୍ତି। ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନଙ୍କ ମଧ୍ୟରେ ଉଦ୍ବେଗ ରହିଛି ଯେ କୌଣସି ସେମାନଙ୍କର କାମ ହୋଇପାରିନଥିବା ସେମାନେ କହୁଛନ୍ତି, ଦେବେ ସେଇଥିପାଇଁ ବୋଲି ସେମାନେ ଆସିଛନ୍ତି, ନିଜର ମତ ଦେବେ ଏବଂ ନୂତନ ଭାବେ ସରପଞ୍ଚ ବା ସମିତି ଯାହା ରହିଛି ସେମାନେ ନିର୍ବାଚନ କରିବେ। ଆଉ ଜଣେ ମାଆ ରହିଛନ୍ତି, କ'ଣ କହିବେ ମାଆ, ଆଜି ବହୁ ସମୟ ଧରି ଆପଣ ଠିଆ ହୋଇଛନ୍ତି? ଆମେ ଭୋଟ୍ ଦେବା ପାଇଁ ଆଗ୍ରହିତ ସହକାରେ ରହିଛୁ, କିନ୍ତୁ ଆମର ଗାଁରେ କୌଣସି ସୁବିଧା ନଥିବା ଯୋଗୁଁ ସେତିକି ଆଗ୍ରହ ଜନ୍ମିବାରୁ ଆମେ ଏଇଠିକି ଆସିଛୁ, ସାତଟାରୁ ଆସିଛୁ, ଖୁସିରେ ଠିଆ ହୋଇଛୁ ଯେ ଭୋଟ୍ ଦେଇକିରି ଯିବୁ। ଆମର ଗୋଟେ ଉତ୍ତମ ସରକାର ଦରକାର, ନିଶ୍ଚୟ ଜଣେ ଉତ୍ତମ ସରକାର ଦରକାର। ପାଞ୍ଚ ବର୍ଷକୁ ଥରେ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଆସିଥାଏ, ଆଉ ସେ ସୁଯୋଗକୁ ହାତ ଛଡ଼ା କରିବାକୁ ସେମାନେ ଚାହୁଁନାହାନ୍ତି। ଏବେ ରହିଛନ୍ତି ମହିଳା, ସେଭଳି ପୁରୁଷମାନେ ମଧ୍ୟ ଏଠାରେ ବହୁ ସଂଖ୍ୟାରେ ରହିଛନ୍ତି, ଏ ଲମ୍ବା ଲାଇନ୍ରେ ରହିଛନ୍ତି, ବହୁ ସମୟ ଧରି ରହିଛନ୍ତି, ଅପେକ୍ଷା କରିଛନ୍ତି। ଆଚ୍ଛା, ଆପଣ ମଧ୍ୟ ଆଜି ଭୋଟ୍ ଦେବା ପାଇଁ ଆସିଛନ୍ତି, କେତେ ସମୟ ହେଲା ଠିଆ ହୋଇଛନ୍ତି, କ'ଣ ରହିଛି? ସାତଟାରୁ ଆସିଲୁଣି ଆଜ୍ଞା, ଆମକୁ ତ ଲାଇନ୍ ମିଳୁନି, ମାଇ ପିଲାମାନେ ଜଗିଛନ୍ତି, ତାଙ୍କ ସରିଲେ ଆମେ ଦେବୁ ବୋଲି ଜଗିଛୁ। ତ କ'ଣ ଆପଣ କିଭଳି ପ୍ରାର୍ଥୀ ବାଛିବା ପାଇଁ ବୋଲିକରି ଆପଣ ମନସ୍ଥ କରିଛନ୍ତି, କ'ଣ ରହିଛି? ଆମର ପ୍ରାର୍ଥୀ ବୋଲେ ଆଜ୍ଞା, ତ ଆମର ଗାଁକୁ କିଛି ଆସୁନି, ଆଉ ପ୍ରାର୍ଥୀ ବୋଲେ ଆମେ ଭଲ ପ୍ରାର୍ଥୀ କରିକି ଦେଲେ ଆମକୁ ଦେବ ବୋଲି ଆମେ ଗୋଟେ ଆଶାରେ ଆସିଛୁ ଆଉ। ଆଚ୍ଛା, ଶୁଣୁଥିଲେ ଯେ ସେମାନଙ୍କର କୌଣସି ସୁବିଧା ହୋଇପାରିନି, ତେଣୁ ସେମାନେ ପ୍ରାର୍ଥୀ ସୁନ୍ଦର ଭଲ ପ୍ରାର୍ଥୀଟିଏ ବାଛିବେ ଯିଏକି ତାଙ୍କର ହୃଦୟର ମନର କଥା ବୁଝିପାରିବ, ସେଭଳି ପ୍ରାର୍ଥୀଟିଏ ସେମାନେ ଚାହୁଁଛନ୍ତି। ଆଉ ଜଣେ ରହିଛନ୍ତି, କ'ଣ କହିବେ, କେତେ ସମୟ ହେଲା ଆପଣ ଅପେକ୍ଷା କରିଛନ୍ତି ଭୋଟ୍ ଦେବା ପାଇଁ? ଆଜ୍ଞା, ସାତରୁ ଆସିନି, ଆସିଲୁ, ଆମେ ଭୋଟ୍ ଅପେକ୍ଷାରେ ଅଛୁ ଆଉ। ତ କ'ଣ ରହିଛି, ଆପଣ କିଭଳିକା ପ୍ରାର୍ଥୀ ଚାହୁଁଛନ୍ତି? ଆମ ଗାଁକୁ କିଛି ହେଇନି। କେଉଁ ଗାଁ ଆପଣଙ୍କର? ଆମର କଲ୍ୟାଣପୁର। କି ବନ୍ଧରେ ପାଉଚ ନା ଗାଧା ପାଧା ସୁବିଧା କିଛି କୌଣସି ହୋଇପାରୁନି। ତେବେ ଏବେ ଠିକ୍ ଜବାବ ଦେବେ ବୋଲି ଆପଣ ପ୍ରସ୍ତୁତ ହୋଇଛନ୍ତି? ହଁ ଆଜ୍ଞା। ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନଙ୍କର କୌଣସି ସୁବିଧା ନଥିବା ବେଳେ ସେମାନେ ଏବେ ଏଠାରେ ଠିକ୍ ଜବାବ ଦେବେ ବୋଲିକରି ନିଜ ମତ ଦେବଦାନ କରିବା ପାଇଁ ଦୀର୍ଘ ସମୟ ଧରି ଏଠାରେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।